ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ଏସ୍ପି କ୍ରିଏସନ୍। ଆଜିଠାରୁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆମେ ଆପଣଙ୍କୁ କିଛି ମିଷ୍ଟ୍ରିୟସ୍ ଫ୍ୟାକ୍ଟସ୍ ଆଉ ଅନ୍ନୋନ୍ ଥିଙ୍ଗସ୍ ବିଷୟରେ କହିବୁ। ତ ଏଇ ସିରିଜ୍ର ଏଇଟା ପ୍ରଥମ ଭିଡ଼ିଓ, ତ ଲେଟ୍ ଷ୍ଟାର୍ଟ। ଆଜି ଆମେ କଥା ହେବା ଜଗନ୍ନାଥଙ୍କ ମନ୍ଦିରର 9ଟି ରହସ୍ୟ ବିଷୟରେ। ତ ପ୍ରଥମ ରହସ୍ୟ ହେଉଛି ଜଗନ୍ନାଥଙ୍କ ମନ୍ଦିରର ପତାକା। ଆପଣମାନେ ସମସ୍ତେ ଜାଣିଥିବେ, ସବୁ ମନ୍ଦିରର ଯେଉଁ ଦିଗକୁ ପବନ ବହେ ସେହି ଦିଗକୁ ହିଁ ପତାକା ଉଡ଼ୁଥାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏହାର ଠିକ୍ ବିପରୀତ ହୋଇଥାଏ, ମାନେ ପବନର ବିପରୀତ ଦିଗକୁ ପତାକା ଉଡ଼ିଥାଏ। ଏହା ଜଗନ୍ନାଥଙ୍କ ମନ୍ଦିରର ଏକ ବହୁତ ବଡ଼ ମିଷ୍ଟ୍ରି ହୋଇ ରହିଯାଇଛି। ଦ୍ୱିତୀୟ ରହସ୍ୟଟି ହେଉଛି ଜଗନ୍ନାଥଙ୍କ ମନ୍ଦିରରେ ଲାଗିଥିବା ନୀଳଚକ୍ର। ଏହାର ଉଚ୍ଚତା 20 ଫିଟ୍ ଏବଂ ଓଜନ 1 ଟନ୍। ଏହାକୁ ଏମିତି ଭାବରେ ନିର୍ମାଣ କରାଯାଇଛି ଯେ ଆପଣ ଏହି ଚକ୍ରକୁ ଯେଉଁ ଦିଗରୁ ଦେଖିଲେ ବି ଚକ୍ରଟି ଆପଣଙ୍କୁ ମୁହଁ କରିଥିବାର ଦେଖାଯିବ। ଏହି ମନ୍ଦିରର ତୃତୀୟ ରହସ୍ୟ ହେଉଛି ଏହାର ଷ୍ଟ୍ରକ୍ଚର୍, ମାନେ ଗଠନ ଶୈଳୀ। ଏହି ମନ୍ଦିରକୁ ଏମିତି ଭାବେ ନିର୍ମାଣ କରାଯାଇଛି ଯେ ଦିନବେଳା ଏହି ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ, ମାନେ ଯେବେ ବି ଯେତେ ଖରା ହେଲେ ବି ସୂର୍ଯ୍ୟ ଯେଉଁ ଦିଗରେ ଥିଲେ ବି ଏହି ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ। ରିଏଲି ଷ୍ଟ୍ରେଞ୍ଜ। ଏହି ମନ୍ଦିରର ଚତୁର୍ଥ ରହସ୍ୟ ହେଉଛି ଏଠାରେ ତିଆରି ହେଉଥିବା ମହାପ୍ରସାଦ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଗୋଟିଏ ଚୁଲାରେ 7ଟି ପାତ୍ର ଉପରେ ଉପରେ ରଖାଯାଏ, ଏବଂ ସବୁଠାରୁ ଉପରେ ଥିବା ପାତ୍ର, ମାନେ 7 ନମ୍ବର ପାତ୍ରଟି ପ୍ରଥମେ ରୋଷେଇ ହୋଇଯାଏ। ଏହା ମାନେ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟକୁ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସବୁ ସେହି ଜଗନ୍ନାଥଙ୍କ ମହିମା ଦ୍ୱାରା ହିଁ ରୋଷେଇ ହୋଇଥାଏ। ଏହି ମନ୍ଦିରର ପଞ୍ଚମ ରହସ୍ୟ ହେଉଛି ଡାଇରେକ୍ସନ୍ ଅଫ୍ ଦ ୱିଣ୍ଡ, ମାନେ ଆପଣମାନେ ଛୋଟବେଳେ ଭୂଗୋଳରେ ପଢ଼ିଥିବେ ଯେ ଦିନବେଳା ସମୁଦ୍ର ପତନରୁ ଭୂମିକୁ ଏବଂ ରାତିରେ ଭୂମିରୁ ସମୁଦ୍ର ପତନକୁ ପବନ ବହିଥାଏ। କିନ୍ତୁ ପୁରୀରେ ଏହାର ଠିକ୍ ବିପରୀତ ହୋଇଥାଏ, ମାନେ ଦିନବେଳା ଭୂମିରୁ ସମୁଦ୍ର ପତନକୁ ଏବଂ ରାତିରେ ସମୁଦ୍ର ପତନରୁ ଭୂମିକୁ ପବନ ବହୁଥାଏ। ଏହା ଏକ ମିଷ୍ଟ୍ରି ହୋଇ ରହିଯାଇଛି, ଯେଉଁଟାକୁ ଏପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ଏହି ମନ୍ଦିରର ଷଷ୍ଠ ରହସ୍ୟ ହେଉଛି କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ ଅଲଗା ମନ୍ଦିରରେ କୌଣସି ନା କୌଣସି ପକ୍ଷୀ ବସା କରିଥିବେ, ନହେଲେ ମନ୍ଦିର ଉପରେ ଆସି ବସନ୍ତି, କିନ୍ତୁ ପୁରୀର ଏପର୍ଯ୍ୟନ୍ତ କୌଣସି ଲୋକ ଏହା ଦେଖିନାହାନ୍ତି ଯେ କୌଣସି ପକ୍ଷୀ ମନ୍ଦିର ଉପରେ କେବେ ଉଡ଼ିଛନ୍ତି। ଏହି ମନ୍ଦିରର ସପ୍ତମ ରହସ୍ୟ ହେଉଛି ଏଠାରେ ତିଆରି ହେଉଥିବା ମହାପ୍ରସାଦ। ବର୍ଷ ତମାମ, ମାନେ 365 ଦିନ ସମାନ ପରିମାଣରେ ରୋଷେଇ ହୋଇଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ସେ 2000 ଲୋକ ଖାଆନ୍ତୁ କି 2 ଲକ୍ଷ ଲୋକ, କୌଣସି ଦିନ ଟିକିଏ ବି ମହାପ୍ରସାଦ ଫୋପଡ଼ା ଯାଏ ନାହିଁ କି ବଳକା ମଧ୍ୟ ରହିଯାଏ ନାହିଁ। ଏହା ଥିଲା ଜଗନ୍ନାଥଙ୍କ ମନ୍ଦିରର 7ଗୋଟି ରହସ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଏସ୍ପି କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆପଣ ଆମର କୌଣସି ଟି ବି ଅପଲୋଡ଼ ମିସ୍ ନ କରିଦେବେ। ଥ୍ୟାଙ୍କସ୍ ଫର୍ ୱାଚିଂ।